ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନସ୍ଥ ଅନ୍ତରା ବଜାରରେ ଚୋରା ମଦ ବିକ୍ରି ବିରୋଧରେ ଆନ୍ଦୋଳନ ତେଜିଲା। ଅନ୍ତରା ବଜାରଠାରେ କିଛିଦିନ ତଳେ ମଦ ବିକ୍ରିକୁ ନେଇ ଗଣ୍ଡଗୋଳ ଉପୁଜିଥିବା ବେଳେ ଏବେ ବଜାରରେ ମଦ ବିକ୍ରି ନିଷିଦ୍ଧ କରିବାକୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସ୍ୱେଚ୍ଛାସେବୀ ସଂଗଠନ, ଯୁବଗୋଷ୍ଠୀ ଏବଂ ବୁଦ୍ଧିଜୀବୀ ବଜାର କମିଟି ଅଣ୍ଟା ଭିଡ଼ିଛନ୍ତି। ଏ ପଞ୍ଚାୟତରେ ଦୀର୍ଘ କିଛି ବର୍ଷ ଧରି ଚୋରାରେ ଖୋଲାଖୋଲି ଭାବେ ମଦ ବିକ୍ରି ଚାଲିଥିବା ଯୋଗୁଁ ମଦ ପିଇ ଯୁବପିଢ଼ିମାନେ ପଥଭ୍ରଷ୍ଟ ହେବା ସାଙ୍ଗକୁ ଅନ୍ତରା ବଜାର ନିକଟସ୍ଥ ଥିବା ଶୁକ୍ଳ କଲେଜର ପିଲାମାନେ ଏବଂ ବଜାରକୁ ଆସୁଥିବା ମହିଳାମାନେ ନିଜକୁ ଅସୁରକ୍ଷିତ ମନେ କରିଥାନ୍ତି। ଏଥିସହିତ ପାରିବାରିକ ବିଶୃଙ୍ଖଳା ତୀବ୍ର ହେବାର ଲାଗିଛି। ଏ ଅଞ୍ଚଳର ମଦ ବିକ୍ରିକୁ ନେଇ ପୋଲିସ ଅବକାରୀ ବିଭାଗକୁ ଜଣାଇଥିଲେ ମଧ୍ୟ ମଦ ବିକ୍ରି ରୋକାଯାଇ ପାରିନଥିବାରୁ ଯୁବଗୋଷ୍ଠୀଙ୍କ ସମେତ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏବେ ମା ଦଶାଭୁଜଙ୍କ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ଦୀର୍ଘଦିନ ଧରି ହୋଇ ଆସୁଥିବା ଅନ୍ତରା ବଜାରଠାରେ ମା ଗଜଲକ୍ଷ୍ମୀ ଆଗାମୀ ଦିନରେ ପୂଜା ପାଇବେ। ଏହାକୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ବଜାର କମିଟି ପକ୍ଷରୁ କଡ଼ାକଡ଼ି ଭାବେ ଚୋରା ମଦ ବିକ୍ରିକୁ ବିରୋଧ କରାଯାଇଛି। ମୋ ନାଁ ଶରତ କୁମାର ବିଶ୍ୱାଳ, ଘର କନ୍ଦଡ଼ା। ଏଠି ବଜାରରେ ବହୁତ ଦୀର୍ଘ ଦିନ ହେବ ମଦ ବିକ୍ରି ହେଉଛି, ଯାହାକି ବର୍ତ୍ତମାନ ମଦକୁ ବିରୋଧ କରି ଆପଣମାନେ ବାହାରିଛନ୍ତି, ଅଣ୍ଟା ଭିଡ଼ିଛନ୍ତି, ସେ ବାବଦରେ ଆପଣ କ'ଣ କହିବେ? ଆଜ୍ଞା, ଆମେ ଏ କ୍ଷେତ୍ରରେ ତ ବହୁତ ଦିନ ହେଲା ଏ କ୍ଷେତ୍ରରେ ଆମେ ବାହାରିଲୁଣି, ଆଉ କିଛି ମାତ୍ରାରେ ବିଗତ 5 ବର୍ଷ ତଳେ ଏଇଭଳି ହେଇଥିଲା। ଆମେ ତାକୁ ବନ୍ଦ କରିଥିଲୁ, ସମସ୍ତ ଯୁବ ସମାଜର କର୍ମକର୍ତ୍ତା ଏବଂ ଏ ଯେଉଁ ବଜାର କମିଟି ସବୁ ମିଶିକି ବନ୍ଦ କରିଥିଲୁ। 5 ବର୍ଷ ପରେ ପୁଣି ଏବେ ବହୁତ ମାତ୍ରାରେ ଯେତେବେଳେ ବ୍ୟବସାୟ ଆରମ୍ଭ ହେଲା, ଆମେ ପୁଣି ଏବେ ଅଣ୍ଟା ଭିଡ଼ିଛୁ କେମିତି ମଦକୁ ପୁଣି ବିନାଶ କରିବୁ ଅନ୍ତରା ଗ୍ରାମ ପଞ୍ଚାୟତରୁ। ଆଉ ଏ ବାବଦରେ ଆମେ ଆଗେ ଏସ୍ପିଙ୍କୁ ବି ଅବଗତ କରାଇଥିଲୁ, ସିମୁଳିଆ ଥାନା IAC ମଧ୍ୟ ଅବଗତ କରାଇଥିଲୁ। ଏବେ ଆମର ପ୍ରୟାସ, ସେମାନେ କିଛି ପଦକ୍ଷେପ ନ ନେଲେ ମଧ୍ୟ ଆମେ ନିଶ୍ଚିତ ଅଣ୍ଟା ଭିଡ଼ିଛୁ ମଦକୁ ବିନାଶ କରିବୁ। କିଛି ଦିନ ପୂର୍ବେ ଆପଣ ମଦକୁ ଜବତ କରିଥିଲେ ବା ହଙ୍ଗମା ହୋଇଥିଲା ସନ୍ଧ୍ୟାବେଳେ, କ'ଣ କରିବେ? ଅନ୍ତରା ହାଇସ୍କୁଲର ଯେଉଁ ବାଉଣ୍ଡ୍ରି ଅଛି, ବାଉଣ୍ଡ୍ରି ପାଖରେ ମଦ ଜବତ କରିଥିଲୁ। ସେ ମଦକୁ ଆଣି ଆମର ବଜାର କମିଟିରେ ଦେଲା ପରେ ବଜାର କମିଟି ସମସ୍ତଙ୍କୁ ନେଇ ତାକୁ ନିଆଁ ଲଗାଇ ଦେଇଥିଲା। ଆଉ ବହୁତ ବଡ଼ ପଦକ୍ଷେପ ନେବୁ ଆମେ, ଧୀରେ ଧୀରେ ଚାଲିଛି ପଦକ୍ଷେପ, ଏସ୍ପି କତୁରୁ ନେଇକି IAC ସହଯୋଗ କରିବେ ବୋଲି ସମସ୍ତେ କଥା ଦେଇଛନ୍ତି। ମଦକୁ ପୁରା ମୁକ୍ତ ହେବ, ପଞ୍ଚାୟତ ପୁରା ମଦ ମୁକ୍ତ ହେବ, ଏହାଦ୍ୱାରା ବହୁତ ବିଶୃଙ୍ଖଳିତ ହେଉଛି। ଏବେ ଯେଉଁ ଆପଣ ପଦକ୍ଷେପ ନେଇଛନ୍ତି ଏହା ଜାରି ରହିବ ନା? ନା, ଏ ଜାରି ରହିବ। ଏହାଦ୍ୱାରା ଆମର ବି ସରପଞ୍ଚ, ସମିତି ସଭ୍ୟ, ଯୁବ ସମାଜ, ଅନ୍ତରା ବଜାର, ଲକ୍ଷ୍ମୀ ପୂଜା କମିଟି ସମସ୍ତଙ୍କର ସହଯୋଗ ରହିଛି ମଧ୍ୟ। ଆଗକୁ ଆସୁଛି, ଯେହେତୁ ପାର୍ବଣ ଆସୁଛି, ଲକ୍ଷ୍ମୀ ପୂଜା ଯେହେତୁ ବଜାର ରହିଥାଏ, କ'ଣ କହିବେ ସେ ବାବଦରେ? ମଦ ବଜାର ବହୁତ ଶୃଙ୍ଖଳାରେ ଏଥର ଲକ୍ଷ୍ମୀ ପୂଜା ହେବ, ଆଉ ମଦ ବି ବିକ୍ରି ବର୍ତ୍ତମାନ ପାଇଁ ବଜାର ଉପରେ ବନ୍ଦ ହୋଇଯାଇଛି, ଗାଁ ଗଣ୍ଡାରେ ବର୍ତ୍ତମାନ ପାଇଁ ଚାଲିଛି। ଆମର 18ଟି ୱାର୍ଡ଼ରେ ପ୍ରତ୍ୟେକ ୱାର୍ଡ଼ରେ ମଦ ବିକ୍ରି ବର୍ତ୍ତମାନ ପାଇଁ ଚାଲିଛି। ସାର୍ ଆପଣ ଟିକେ ପରିଚୟ ଦେବେ? ମୁଁ ବାବି ମହାପାତ୍ର, ଘର କନ୍ଦଡ଼ା, ଅନ୍ତରା ଗ୍ରାମ ପଞ୍ଚାୟତ। ଆପଣମାନେ ଯେଉଁ ମଦ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି ବା ଅଭିଯାନ ରଖୁଛନ୍ତି, ମଦ ଦୋକାନ ଖୋଲିବା ଦ୍ୱାରା କ'ଣ କ୍ଷତି ହେଇଥିଲା? କ'ଣ ତା ପାଇଁ ତା ବିରୋଧ କ'ଣ ପାଇଁ କରୁଛନ୍ତି? ବିରୋଧ ଏଇଥିପାଇଁ ଆଜିକୁ ନୁହେଁ, ଏହା ବିଗତ 15-20 ବର୍ଷ ଦ୍ୱାରା ହେଲା ଆମେ କରିଆସୁଛୁ ଉତ୍କଳ ଯୁବ ସମାଜ ମାଧ୍ୟମରେ। ଏହାଦ୍ୱାରା ବହୁତ ଲୋକମାନେ ବହୁତ ପ୍ରଭାବିତ ହେଉଛନ୍ତି, ଯାହାଦ୍ୱାରା ଘର ଘର ଭିତରେ ସମସ୍ୟା ବଢ଼ୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ବହୁତ କମ୍ ବୟସର ପିଲାମାନେ ଆମ ଆଖି ଆଗରେ ଆଜି ମୃତ୍ୟୁବରଣ କରିଛନ୍ତି। ଏଠି ସନ୍ଧ୍ୟାବେଳେ ବଜାର ଏମିତି ହେଉଥିଲା ଯେ ପୁରା ଦାଣ୍ଡରେ ପସରା ମେଲାଇ ଦେଉଥିଲେ ମଦ ଦୋକାନ ଖୋଲିକି, ବେପାରୀମାନେ ନାହିଁ ନଥିବା ଜାଗାରୁ ଆସିକି ଚରମ୍ପା ଭଦ୍ରକରୁ ଲୋକ ମଧ୍ୟ ଏଇ ବଜାରରେ ଆସି ମଦ ପିଉଥିଲେ, ଏହାଦ୍ୱାରା ବହୁତ କ୍ଷତିଗ୍ରସ୍ତ। ଏହା ଏକ ଆଦର୍ଶ ପଞ୍ଚାୟତ, ଯାହାଦ୍ୱାରା କି ଏଠି ମାଆମାନେ ମଧ୍ୟ ସୁରକ୍ଷା ପାଉନାହାନ୍ତି, ସନ୍ଧ୍ୟାବେଳେ ବଜାରରେ ଏମିତି ପରିସ୍ଥିତି ସୃଷ୍ଟି ହେଉଛି, ଯାହାଦ୍ୱାରା କି ଆମେ ବାଧ୍ୟ ହୋଇ ଏ ବଜାର କମିଟି ମାଧ୍ୟମରେ ଆମର ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କ ସହଯୋଗରେ ଏ ସଂଗ୍ରାମ ଆମେ ଜାରି ରଖିଛୁ। ଏ ମଧ୍ୟ ଆଗାମୀ ଦିନରେ ବହୁତ ତୀବ୍ର ରୂପ ନେବ, ଯେପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ମଦମୁକ୍ତ ପଞ୍ଚାୟତ ନ ହୋଇଥିବ ଆମେ ଏ ସଂଗ୍ରାମ ଜାରି ରଖିମୁ, ଏହା ଆମ ଆପଣଙ୍କ ମାଧ୍ୟମରେ ଆମେ ସୂଚନା ଦେଉଛୁ ସମସ୍ତଙ୍କୁ। ମୋ ନାଁ ହରେନ୍ଦ୍ର କୁମାର ମହାନ୍ତି, ଘର କନ୍ଦଡ଼ା। ଆପଣଙ୍କର ଅନ୍ତରା ବଜାରରେ ଦୀର୍ଘ ଦିନ ଧରି ମଦର ଆସନ ରଖିଥିଲା ବେଳେ ବିଭିନ୍ନ ମଦ ଦୋକାନ, ଚୋରା ମଦ ଦୋକାନ ଦେଖି ହୋଇଥାଏ। ଏବେ ଆପଣ ଯୁବଗୋଷ୍ଠୀଙ୍କ ମଧ୍ୟରେ ଦେଖିବା ମିଳିଛି ଗ୍ରାମ ପଞ୍ଚାୟତରେ ମଦମୁକ୍ତ ପାଇଁ ଆମେ ଚାହୁଁଛୁ, ତେଣୁ ଅନ୍ତରା ଗ୍ରାମ ପଞ୍ଚାୟତରେ ଯେମିତି ଏହା ବିଲୋପ ହୋଇଯାଏ ସେଥିପାଇଁ ସମସ୍ତେ ସଯତ୍ନବାନ ହେବା ଆବଶ୍ୟକ। ଯେହେତୁ ପରିବାର ଭିତରେ ଗୋଟେ ବିଶୃଙ୍ଖଳା ହେଉଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ସମ୍ପର୍କ ରହୁନାହିଁ ଏହି ମଦ ଯୋଗୁଁ, ତେଣୁ ଏ ମଦକୁ କେମିତି ଆମେ ହଟାଇବା ସେ ବିରୁଦ୍ଧରେ ଅନ୍ତରା ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତ ଏ ବଜାର କମିଟି ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ତେଣୁ
ସମସ୍ତେ ଏଇଭଳି ସହଯୋଗ କରନ୍ତୁ, ଆମେ ମଦକୁ କିଭଳି ହଟାଇବା ଏହା ଆମର ଏକାନ୍ତ କାମ୍ୟ। ସାର୍ ଆପଣ ଟିକେ ପରିଚୟ ଦେବେ। ମୋ ନାଁ ଶ୍ରୀ ଲକ୍ଷ୍ମୀନ୍ଦ୍ର ମହାପାତ୍ର, ଅନ୍ତରା, ବାଲେଶ୍ୱର, ଓଡ଼ିଶା। ସାର୍ ଆପଣଙ୍କ ଆମେ ସାର୍ ଜାଣିବାକୁ ପାଇଲୁ ଯେହେତୁ ଆପଣଙ୍କର ବଜାରରେ ଚୁରା ମଦ ବନ୍ଦ ଅଛି, ସାର୍ ବଜାର କମିଟି ପକ୍ଷରୁ କ'ଣ କହିବେ? ସାର୍ ଭଲ ପ୍ରଶ୍ନଟି ପଚାରିଛନ୍ତି। ମଦର ପ୍ରଚଳନ ଦ୍ୱାରା ସମାଜରେ କେହି ପ୍ରଭାବ ପଡ଼ୁଛି ଏବେ କାହାକୁ ଅଛପା ନୁହେଁ। ପାଖରେ ଆମର କଲେଜ, ହାଇସ୍କୁଲ, ପ୍ରାଇମେରୀ ସ୍କୁଲ, ବିଭିନ୍ନ ଛାତ୍ରଛାତ୍ରୀମାନେ ଏ ଅଞ୍ଚଳକୁ ଆସିବା ବା ଏ ବଜାରରେ ସମାଗମ ହେବା ସେମାନଙ୍କ ପାଇଁ ନୀତିଦିନିଆର କାର୍ଯ୍ୟ। ତା ଛଡ଼ା ବହୁତ ଅଫିସର୍ସ ବା ଜନସାଧାରଣ ଏ ମାର୍କେଟକୁ ଆସିବା, ଏବଂ ବର୍ତ୍ତମାନ ନିକଟରେ ଶାରଦୀୟ ଦୁର୍ଗା ପୂଜା ଏବଂ ଅନ୍ତରା ମାର୍କେଟରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ପ୍ରତିବର୍ଷ ପରି ହେଉଛି। ସେଠିକି ବହୁ ଦର୍ଶକ ବନ୍ଧୁ ଭକ୍ତ ମିଳିତ ହୁଅନ୍ତି। ସେଥିପାଇଁ ଏ ମଦର ପ୍ରଚଳନ ହେବା ଦ୍ୱାରା କିଛି ଅସାମାଜିକ ଲୋକ ତାକୁ ବ୍ୟବହାର କରି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛନ୍ତି ବଜାରରେ, ଯାହାକି ଛାତ୍ରଛାତ୍ରୀମାନେ, ଭଦ୍ରଲୋକମାନେ, ସମାଜରେ ଯେଉଁ କୁପ୍ରଭାବ ପଡ଼ୁଛି, ସେଥିପାଇଁ ଆମ କମିଟି ତଥା ଜନସାଧାରଣ ତରଫରୁ ଆମେ ଗୋଟେ ଏକଜୁଟ୍ ହୋଇ ସେମାନଙ୍କୁ ବିକ୍ରି ବନ୍ଦ କରିବା ବା ବଜାର ପରିସର ଭିତରେ ଏହି ପ୍ରକାର କାର୍ଯ୍ୟକଳାପ କରିବା ପାଇଁ ନିବେଦନ କରିଛୁ ଏବଂ ସେମାନଙ୍କୁ ବନ୍ଦ କରିବା ପାଇଁ ପଦକ୍ଷେପ ନେଇଛୁ। ପରବର୍ତ୍ତୀ ସମୟରେ କ'ଣ ହେବ ତାର ତ ଦେଖିବା ଅଛି, ଆଉ ଏହି ପ୍ରକାର ଗୋଟେ ପଦକ୍ଷେପ ନେଇଛୁ ଆଉ। ଧନ୍ୟବାଦ। ମ୍ୟାଡ଼ାମ ଟିକେ ପରିଚୟ ଦେବେ। ନମସ୍କାର, ମୁଁ ରଶ୍ମିତା ଜେନା, ସରପଞ୍ଚ ଅନ୍ତରା। ଆପଣଙ୍କର ଅନ୍ତରା ବଜାରରେ ଦୀର୍ଘ 10-15 ଦିନ ମଦ ବନ୍ଦ ହୋଇଛି ବୋଲି ଆମେ ଜାଣିବା ପାଇଛୁ, କ'ଣ କହିବେ ସେ ବାବଦରେ? ହଁ, ଠିକ୍ ଶୁଣିଛନ୍ତି। ମୁଁ ବର୍ତ୍ତମାନ ଯେତେବେଳେ ମୁଁ କ୍ଷମତାକୁ ଆସିଲି, ଦେଖିଲି ଯେ ଆମ ବଜାରରେ ମାନେ ଖୋଲମ ଖୋଲା ମଦ ବେପାର ଚାଲିଛି। ତେଣୁକରି ଯାହା ମଦ ବେପାର ଦ୍ୱାରା ଆମର ମାନେ ପଞ୍ଚାୟତର ମାନେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ବାଧା ସୃଷ୍ଟି ହେଉଛି। ତେଣୁ ମୁଁ ଭାବିଲି ଆମ ପଞ୍ଚାୟତ କେମିତି ଆଦର୍ଶ ପଞ୍ଚାୟତ ହେବ, କାହିଁକିନା ମଦ ହେଉଛି ସବୁ ମୂଳର କାରଣ। ତେଣୁକରି ମଦ ବନ୍ଦ ହେଲା ମାନେ ଆମ ପଞ୍ଚାୟତଟି ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ଉଠିବ। ତେଣୁ ସବୁ କ୍ଷେତ୍ରରେ ଏଇ ମଦ ହିଁ ବାଧା ସୃଷ୍ଟି କରୁଛି। ତେଣୁକରି ମୁଁ ଏ କ୍ଷମତାକୁ ଆସିଲା ପରେ ମୁଁ ଏ 10 ଦିନ ହେବ ମଦ ମାନେ ଖୋଲମ ଖୋଲା ଯେଉଁମାନେ ବଜାରରେ ମଦ ବିକ୍ରି କରୁଥିଲେ ସେମାନଙ୍କୁ ବନ୍ଦ କରାଯାଇଛି। ଆହୁରି ମଧ୍ୟ ପଦକ୍ଷେପ ନେବି, ଯେଉଁମାନେ ଆମର ଗ୍ରାମାଞ୍ଚଳରେ ଯେଉଁ ଲୁଚା ଚୁରା ମଦ ବେପାର କରୁଛନ୍ତି ସେମାନଙ୍କୁ ମଧ୍ୟ ବନ୍ଦ କରାଯିବ। ମଦ ବନ୍ଦ ନହେଲେ ଆମର ଯେଉଁ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ ବାଟରେ ଯିବାବେଳେ ଅସୁରକ୍ଷିତ ମନେ ହେଉଛନ୍ତି, ମାନେ ମାଆ କି ଭଉଣୀମାନଙ୍କୁ ସମ୍ମାନ ଦିଆଯାଉନି, ମଦ ପିଇବା ଦ୍ୱାରା ସେମାନଙ୍କର ଭାରସାମ୍ୟ ସେ ହରେଇ ବସୁଛନ୍ତି, ଯାହାଦ୍ୱାରା ଆମର ପଞ୍ଚାୟତ ନଷ୍ଟ ହୋଇଯାଉଛି। ଆମର ପଞ୍ଚାୟତ ନଷ୍ଟ ହେବା ସଙ୍ଗେ ସଙ୍ଗେ ଆମ ପାଖ ପଞ୍ଚାୟତ ବି ନଷ୍ଟ ହେଉଛି। ତେଣୁକରି ଆମେ ଏଇ ପଦକ୍ଷେପ ନେଇଛୁ, ମଦ ବେପାର ବନ୍ଦ କରାଯିବ। ମାନେ ପରିବାର ଆହୁରି ମଧ୍ୟ ଗୋଟେ କାରଣ ଯେ ଏଇ ମଦ ପାଇଁ ହିଁ ପରିବାର ନଷ୍ଟ ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କନ୍ଦଳ ସୃଷ୍ଟି ହେଉଛି, ଯାହାଦ୍ୱାରା ପରିବାର ସବୁ ଅଶାନ୍ତି ହିଁ ଏଇ ମଦ ପାଇଁ ହେଉଛି। ଆଉ ଛାତ୍ରଛାତ୍ରୀମାନେ ବି ଅସୁରକ୍ଷିତ ମନେ ହେଉଛି, ଯୁବ ସମାଜ ବି, ଆଜିର ଜେନେରେସନ୍ ମାନେ ବାପ ପିଉଛି ମଦ, ବାପ ଦେଖାଦେଖି ପୁଅ ବି ପିଉଛି ମଦ, ପୁଅ ଦେଖାଦେଖି ତା ପୁଅ ବି, ଏମିତି ଚାଲିଛି ଜେନେରେସନ୍, ଏମିତିଆ ମଦରେ ହିଁ ଚାଲିଛି। ତେଣୁକରି ଏଇ ଜେନେରେସନ୍ କେମିତି ଏଇଠି ଷ୍ଟପ୍ ହେବ, ସେଥିପାଇଁ ଆମେ ଏଇ ଦୃଢ଼ ପଦକ୍ଷେପ ନେଇଛୁ। ଆଉ ମଦ ବନ୍ଦ ହେଲା ପରେ ଆମ ପଞ୍ଚାୟତ କେମିତି ଗୋଟେ ଆଦର୍ଶ ପଞ୍ଚାୟତ ହେବ, ଏ ବ୍ଲକ୍ରେ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କେମିତି ଗୋଟେ ଆଦର୍ଶ ପଞ୍ଚାୟତ ମାନେ ଗଠନ କରାଯାଇପାରିବ, ସେଥିପାଇଁ ମୁଁ ଦୃଢ଼ ପଦକ୍ଷେପ ନେଇକି ମୁଁ ଏ ଷ୍ଟେପ୍ ନେଇଛି। ମ୍ୟାଡ଼ାମ ଗୋଟେ କଥା କହିବେ, ଯେହେତୁ ମଦକୁ ସରକାର ପ୍ରାଧାନ୍ୟ ଦେଇଥିଲା ବେଳେ ଆପଣ ମଦ ବନ୍ଦ କରୁଛନ୍ତି, କେତେ ଦିନ ପାଇଁ ବନ୍ଦ କରିବେ, କେମିତି କ'ଣ ବନ୍ଦ କରିବେ, କ'ଣ ପଦକ୍ଷେପ ନେବେ? ମୁଁ ଚାହୁଁଛି ଏଇଟା କେମିତି ମାନେ ସବୁଦିନ ପାଇଁ ବନ୍ଦ ହୋଇଯାଉ, ମାନେ ମୁଁ ଯେଉଁଟା କରିମି ମୋ ପାଖରୁ ବି, ମୋ ଠାରୁ ବଡ଼ ହୁଅନ୍ତୁ କି ମୋ ଠାରୁ ଛୋଟ ହୁଅନ୍ତୁ, ମୋ ପାଖରୁ ହିଁ କିଛି ଶିଖିବେ ଯେ ଅମୁକ ପଞ୍ଚାୟତରେ କି ଅନ୍ତରା ପଞ୍ଚାୟତରେ ଏମିତି ମଦ ବନ୍ଦ ହୋଇଛି। ଆମ ଦେଖାଦେଖି ବି ଅନ୍ୟ ପଞ୍ଚାୟତ ସାବଧାନ ହେବେ କି ଏମିତିଆ ଷ୍ଟେପ୍ ନେବା ପାଇଁ ସିଏ ଆଗେଇ ଆସିବେ, ଦୃଢ଼ ସଂକଳ୍ପବଦ୍ଧ ହେବେ। ମାନେ ଜଣେ ମାନେ ନିଜେ ଠିକ୍ ହେଲେ ଦୁନିଆ ଠିକ୍ ହୋଇଯିବ। ତେଣୁକରି ଆମେ ଯଦି ଆମ ପଞ୍ଚାୟତରେ ଏଇ ପଦକ୍ଷେପ ନେଇକି ସମସ୍ତେ ସଂକଳ୍ପବଦ୍ଧ ହୋଇ ଆମେ ମଦକୁ ବିରୋଧ। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।